ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ମାହାଙ୍ଗା ବ୍ଲକ ଜେଏନ୍ କଲେଜ ପରିସରରେ ଓଡ଼ିଶା ମୋ ପରିବାର ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଉଦ୍ଘାଟନ କରିବା ସହିତ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଶିବିରରେ ସେଣ୍ଟ୍ରାଲ ରେଡ୍କ୍ରସ୍ ତରଫରୁ ବ୍ଲଡ୍ ବ୍ୟାଙ୍କର କର୍ମଚାରୀମାନେ 885 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଉତ୍ସବ ଅବସରରେ ବିଜେଡ଼ିର ନେତୃମଣ୍ଡଳୀଙ୍କ ସହିତ କଲେଜର ଛାତ୍ରଛାତ୍ରୀମାନେ ମିଶି କେକ୍ କାଟିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ରକ୍ତଦାନ ପାଇଁ ମାହାଙ୍ଗାର ସମସ୍ତ ପଞ୍ଚାୟତରୁ ବହୁ ସଂଖ୍ୟକ ଯୁବତୀ ଯୁବକ ଅଂଶଗ୍ରହଣ କରିଛନ୍ତି। 37 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଜେଏନ୍ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ରକ୍ତଦାନ କରିଥିଲେ। ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୀପା ମଲ୍ଲିକ ଓ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଉପସ୍ଥିତ ରହି ରକ୍ତଦାନ କାର୍ଯ୍ୟକ୍ରମ ତଦାରଖ କରିଥିଲେ। ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ। ସେଇ 78ତମ ଜନ୍ମଦିବସ ଉପଲକ୍ଷେ ଆମେ ମାହାଙ୍ଗାବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ଏବଂ ତା ସହିତ ବି ଆଜି ମାହାଙ୍ଗାରେ ଗୋଟିଏ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 400ରୁ ଅଧିକ ରକ୍ତ ସଂଗ୍ରହ କରାଯାଇ ସାରିଲାଣି। ତା ସହିତ ବି ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁ ନେତା ଓଡ଼ିଶାବାସୀଙ୍କ ପାଇଁ ଏତେ କାମ କରୁଛନ୍ତି, ତା ସହିତ ଓଡ଼ିଶା ପାଇଁ ଅନେକ ଗର୍ବ ଆଉ ଗୌରବ ଆଣିଛନ୍ତି, ସେହିପରି ନେତାଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କ ଆହୁରି ଅଧିକ ଦୀର୍ଘଜୀବୀ ହୁଅନ୍ତୁ, ଆହୁରି ଅଧିକ ଆଗେଇକି କାମ କରନ୍ତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ।